ଦେଖନ୍ତୁ, ଚାଲ ଆମେ ଆଜି ଉପମା ଶିଖିବା। ସୁଜିକି ଭାଜିଦେଲୁ, ସୁଜି ଭାଜି ରଖିଲୁ। ତେଲ ଟିକେ ପକାଇଲୁ, ପିଆଜ ଟିକେ ପକାଇଲୁ, ହଁ, ଟମାଟୋ ଟିକେ ପକାଇଲୁ। ତାକୁ ପିଠା ଖଡ଼ିକାରେ ଖଟ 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 କରିଦେଲୁ। ତାପରେ କ'ଣ କଲୁ? ପରିବା କାଟି ରଖିଥିଲୁ, ତାକୁ ନେଇକି ଖଡ଼ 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 କରି ଭାଜି ପକାଇଦେଲୁ କଡ଼େଇଟିରେ। ହଁ, ଉପମା ଆମର ଜୋରଦାର ଚାଲିଲା। ହଁ, ଟେଷ୍ଟ ବି ଫୁଲ୍ ହେବ। କ'ଣ କରିବୁ? ଆସ୍ତେ ଆସ୍ତେ ଖେଳେଇ ଦେଲୁ। ହଁ, ତାପରେ କ'ଣ କଲୁ ଆମେ? ହଳଦୀ ଗୁଣ୍ଡ ବି ଟିକେ ସ୍ଲାଇଟ୍ ପକାଇଦେଲୁ କଲର୍ ପାଇଁ, ଆଉ ଲଙ୍କା ଗୁଣ୍ଡ ବି ଟିକେ ସ୍ଲାଇଟ୍ ପଡ଼ିଲା। ଆଜି ଆମ ଦେଶୀ ଉପମା, ଗାଉଁଲି ଉପମା ଏଇଟା। ହଁ, ଆଉ ଟିକେ ଖେଳେଇ ଦେଲୁ। ଲୁଣ ବି ସ୍ୱାଦ ଅନୁସାରେ ଲୁଣ। ମୁଁ କ'ଣ କଲି? ସେଠୁ ଠେଲି ଠେଲି କ୍ଷୀରଟା ଆଣିକି ଆସିଛି। ମୁଁ କହିଲି, ନେ ନେ, କ୍ଷୀର ନେ, କ୍ଷୀର ନେ। କ୍ଷୀର କ'ଣ କଲି? ଢାଳିଦେଲି, ହାଣ୍ଡିରେ ଢାଳିଦେଲି କ୍ଷୀର। ତାକୁ ମେଡ଼ କ୍ଷୀର ରଖିଦେଲେ। ଉପମା ତାଙ୍କର ପାଣି ଫୁଟିଗଲାଣି। ହଁ, ସୁଜି ବି ପକାଇ ଦେଇ ସାରିଲେଣି। ତା ବାଦ କ'ଣ କଲେ? ସୁଜିକି ପକାଇଦେଲେ। ପାଣି ଫୁଟିଗଲା, ପରିବା ସିଝିଗଲା, ସୁଜି ପଡ଼ିଗଲା। ତାପରେ ମ୍ୟାଡ଼ାମ କ'ଣ କଲେ? ତାକୁ ଆସ୍ତେ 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 ଘାଣ୍ଟି ପକାଇଲେ। ହଁ, ଯେତେବେଳେ ଘଣ୍ଟା ଚାଲିଛି, ଉପମା ବି ଚାଲିଛି। ତାପରେ କ'ଣ ହେଇଛି ଚାଲ ଦେଖିବା ଟିକେ। ଆଉ ଟିକେ, ଆଉ ଟିକେ ତାକୁ ଘାଣ୍ଟି ସାରିଲେ, ରେଡ଼ି ହେଇଗଲା ଉପମା। 2 ମିନିଟ୍ରେ ଉପମା ରେଡ଼ି। ହଁ, ଉପମା ରେଡ଼ି, ଖାଇବା ବି ପଳେଇ ଆଇଲା। ଆମେ ଖାଉଛୁ ସବୁ ବସିକିରି। ଦେଖିବା ଟେଷ୍ଟ ଫୁଲଟା କେମିତି ହେଇଛି। ବାବୁ, ଆମ ଛୋଟ ବାବୁ ପଚାରିବା। ହଁ, ଆଉ ମୁଁ କହିଲି, ଟିକେ ମିକ୍ସଚର୍ ଆଣ, ତା ସାଙ୍ଗରେ ପକେଇବା। ମୋର ବି ଟିକେ ପକେଇଲି ଆଉ ବାବୁର ବି ଟିକେ ପକେଇଲେ। ହଁ, ଟେଷ୍ଟ ବି ବଢ଼ିଆ ଲାଗିଲା। ହଁ, ଏଥର ଆମେ ଦେଖିବା। ଆପଣମାନେ ଖାଆନ୍ତୁ, କିନ୍ତୁ ଭଲ କହିବେ ଯେ ଭଲ ଆଉ